ନମସ୍କାର, ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୋବି ତରକାରୀ। ବିନା ପିଆଜ ରସୁଣରେ ଆମେ କୋବି ତରକାରୀ କେମିତି ବନାନ୍ତି ଦେଖାଉଛି। ପ୍ରଥମେ ମୁଁ କୋବିକି କାଟିକି ଭଲ ଭାବରେ ଧୋଇ ନେଇଛି। ଏପଟେ ତେଲକୁ ଗରମ କରି ନେଇଛି, ତାକୁ ଆମେ ଭାଜିଦେବା। ତାକୁ ଆମେ ଭାଜିଦେବା। ଲୁଣ, ହଳଦୀ, କୋବି ତରକାରୀ ବନେଇବା ପାଇଁ ମୁଁ ନେଇଛି ଅଦା ଆଉ ଜିରା। ଆକୁ ଆମେ ପେଷ୍ଟ କରିବା। ଆମର ମସଲା ହେଇଯାଇଛି। ଆଳୁ ଆଉ କୋବି ଭଲ ଭାବରେ ଭାଜି ହେଇଛି। ଏବେ ଅନ୍ୟ ଜାଗାକୁ କାଢ଼ି ନେବା। କୋବିକି ଆଉ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ତାପରେ ମୁଁ ତେଲ ଗରମ କରିଦେଇଛି। ପଞ୍ଚଫୁଟଣ, ତେଜପତ୍ର, ହେଙ୍ଗୁ, ଅଦା ଜିରା ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ। ମସଲା ଆମର ହେଇଗଲାଣି। ଟମାଟୋକୁ ମୁଁ ଏମିତି ମୁଣ୍ଡି କାଟି ଦେଇଛି, ତାକୁ ସିଝିବା ପାଇଁ। ଆମର କୋବି, ଆଳୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଟମାଟୋକୁ ଚାପିଦେବା। ତାପରେ ଅଳ୍ପ ପାଣି ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇ ଆସିଲାଣି। ସେଥିରେ ଟିକେ ମେଥି ପତ୍ର ଆଉ ରୁଚି ଗରମ ମସଲା ପକାଇଦେବା ଅଳ୍ପ। ଦେଖନ୍ତୁ, ଆମର କୋବି ତରକାରୀ ରେଡ଼ି ହେଇଯାଇଛି। ବିନା ପିଆଜ ରସୁଣରେ ହେଇଛି। ଅଦା, କେବଳ ଅଦା ଆଉ ଜିରା, କମ୍ କମ୍ ତେଲ ମସଲାରେ ଦେଖନ୍ତୁ କୋବି ତରକାରୀ ବନେଇଛି। ଆପଣ ବି ଏମିତି ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।